ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ 27/1/2025 ତାରିଖ ଦିନ ସନ୍ଧ୍ୟା 7:30ରେ ମାଟିକୋଟର ପୃଥ୍ୱୀରାଜ ନାଗ ତାଙ୍କର ଅଙ୍କଲଙ୍କ ସାଙ୍ଗେ ଖକ୍ସାକନାରୁ ମାଟିକୋଟକେ ଫେରୁଥିଲେ। ଇ ଟାଇମ୍ରେ ମେଣ୍ଡା ଲିକର ସପ୍ ପାଖରେ ସାଇଡ଼୍ ରାସ୍ତା କଡ଼ରେ ଛପିକି ରହିଥିବା ପାଞ୍ଚ ଜଣ ପିଲା ତାଙ୍କୁ ଇଣ୍ଟରସେପ୍ଟ କରିକିରି ତାଙ୍କୁ ମାରପିଟ କଲେ ଆଉ ଗୋଟେ ଛୁରୀ ଦେଖେଇକିରି ତାଙ୍କଠାରୁ ତାଙ୍କର ମୋବାଇଲ, 11,000 ଟଙ୍କା ଆଉ ସେ ପିନ୍ଧିଥିବାର ଗୋଟେ ରୂପା ବ୍ରାସଲେଟ୍ ଛିନିକିରି ନେଇଯାଇଥିଲେ। ନେଲା ପରେ ସେ ସଂକ୍ରାନ୍ତରେ ଗୋଟେ 21 ନମ୍ବର କେସ୍ ଆମର ତରଭା ଥାନାରେ ହେଇଥିଲା ଅଣ୍ଡର ସେକ୍ସନ୍ 310 କ୍ଲଜ୍ 2ରେ 28 ତାରିଖ ଦିନ। ସେ କେସ୍ ହେଲା ପରେ ଆମେ ଲାଗି ପଡ଼ିକିରି ସେ ପିଲାମାନଙ୍କୁ ଧରବାର୍ ଲାଗି ସକ୍ଷମ ହେଲୁ ଆଉ ତାଙ୍କର ପାଖରୁ 6500 ଟଙ୍କା ରିକଭରି, ଗୋଟେ ବ୍ରାସଲେଟ୍ ଗୋଟେ ରିକଭରି ହେଲା। ସେ ଛୁରୀଟା ଯେନ୍ ସେମାନେ ୟୁଜ୍ କରିଥିଲେ, ସେ ଛୁରୀ ବି ରିକଭରି ହେଇଛେ ଆଉ ସେମାନେ ବର୍ତ୍ତମାନ ଆମର ହେଫାଜତରେ ଅଛନ୍। ତାଙ୍କର ଭିତରେ ଜଣେ ସିସିଏଲ୍ ବି ଅଛନ୍। ଏକ୍ୟୁଜ୍ ଥିଲେ କରଣ ହାତୀ, ମହେନ୍ଦ୍ର ସୁନା, ରକି ହାତୀ, ରାହୁଲ ନନ୍ଦ ଆଉ ଜଣେ ସିସିଏଲ୍। ସମସ୍ତେ ମାନେ ମେଣ୍ଡାର, ଚାରି ଜଣ ପିଲା ମେଣ୍ଡାର ଆଉ ଜଣେ ବିନକା ଅଞ୍ଚଳର। ସେମାନେ ଆଜି କୋର୍ଟକୁ ଫରୱାର୍ଡ଼ ହେବେ।